ଧରାବତରଣ କରିଛନ୍ତି ମା ଜଗତଜନନୀ। ଆଜି ପୀଠରେ ମାଙ୍କ ମହାଷ୍ଟମୀ ପୂଜା ଥିବା ବେଳେ ମଣ୍ଡପ ଗୁଡ଼ିକରେ ଆଜି ମା ଦୁର୍ଗାଙ୍କ ସପ୍ତମୀ ପୂଜା। ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରପଲ୍ଲୀ। କୋଭିଡ କଟକଣା ଭିତରେ ଚାଲିଛି ପୂଜାର୍ଚ୍ଚନା। ପୀଠରେ ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ବିନା ଭକ୍ତରେ ସମସ୍ତ ନୀତିକାନ୍ତି ଚାଲିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ବଡ଼ଶଙ୍ଖ ଯଦି ରହିବା କବି ଦୁର୍ଗାପୂଜା କମିଟି ସମ୍ମୁଖରୁ ଯୋଡ଼ି ନାମ ପ୍ରତିନିଧି ଆଲୋକ ଆଶୁତୋଷ ଅଛନ୍ତି। ଆଲୋକ, ଆଜି ପୀଠେ ମହାଷ୍ଟମୀ କିଭଳି ରହିଛି ଦୃଶ୍ୟ ଏବଂ ସମସ୍ତ ନୀତିକାନ୍ତି କିଭଳି ଚାଲିଛି? ନିଶ୍ଚିତ ଭାବରେ ବିସ୍ମି, ଆପଣ ଜାଣିଛନ୍ତି ଅଧର୍ମ ଏବଂ ପାପୀମାନଙ୍କୁ ବିନାଶ କରିବାକୁ ଧରାପୃଷ୍ଠରେ ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଯେହେତୁ ଆଜି ପୀଠମାନଙ୍କରେ ମହାଷ୍ଟମୀ ନୀତିକାନ୍ତି ପାଳନ କରାଯାଉଛି, ଆପଣ ଜାଣିଛନ୍ତି ଆମେ ଅଛୁ ବର୍ତ୍ତମାନ ବଡ଼ଶଙ୍ଖ ଶଙ୍ଖେଶ୍ୱରୀ ପୀଠରେ। ଇଏ ଗୋଟେ ମଣ୍ଡପ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ 46 ବର୍ଷ କାଳ ଏଠାରେ ପୂଜାର୍ଚ୍ଚନା କରାଯାଉଥିଲା। କିନ୍ତୁ ଏହି ମଣ୍ଡପରେ ସିଧାସଳଖ ମା ବିମଳାଙ୍କର ଯେଉଁ ଶ୍ରୀମନ୍ଦିରରେ ଅଧିଷ୍ଠାତ୍ରୀ ମା ବିମଳା ବିମଳାଙ୍କର ଯେଉଁଭଳି ଭାବରେ ରୀତିନୀତି ପୂଜାର୍ଚ୍ଚନା କରାଯାଏ, ମା ଶଙ୍ଖେଶ୍ୱରୀଙ୍କର ମଧ୍ୟ ଠିକ୍ ସେହିଭଳି ରୀତିନୀତି ପୂଜାର୍ଚ୍ଚନା କରାଯିବ। ଆପଣ ଜାଣିଛନ୍ତି ଶଙ୍ଖ କ୍ଷେତ୍ରର ସୁରକ୍ଷା ପାଇଁ ମା ଶଙ୍ଖେଶ୍ୱରୀ ଏଠି ଅବସ୍ଥାନ କରିଛନ୍ତି। ଆମେ ଅଧିକ ଆଲୋଚନା କରିବା ଆମ ସହିତ ପୂଜା ମଣ୍ଡପର ଭାଇନା ଯୋଡ଼ିଛନ୍ତି। ଆଜ୍ଞା, ଯେଭଳି ଭାବରେ ବିମଳାଙ୍କର ପୂଜାର୍ଚ୍ଚନା କରାଯାଏ, 1600 ଉପଚାରରେ ପୂଜାର୍ଚ୍ଚନା କରାଯାଏ, ଠିକ୍ ଏହିଭଳି ଭାବରେ ଆଜି ମଧ୍ୟ ଯେହେତୁ ଇଏ ପୂଜା ମଣ୍ଡପ ଗୁଡ଼ିକରେ ଆଜି ସପ୍ତମୀ, କିନ୍ତୁ ଯେହେତୁ ଇଏ ପୂଜା ମଣ୍ଡପରେ ପୀଠ ସହିତ କନେକ୍ସନ୍ ରହୁଛି ବା ପୀଠ ସହିତ ସମ୍ପୃକ୍ତ ରହୁଛି, ଆଜି ଏଠାରେ ମହାଷ୍ଟମୀ କିଭଳି ସକାଳୁ ସକାଳୁ ପୂଜାର୍ଚ୍ଚନା କରାଯିବ ଏବଂ 1600 ଉପଚାରରେ କେତେବେଳେ ମନ୍ତ୍ର ଆରମ୍ଭ ହେବ? 1600 ପୂଜାରେ ଆମର ଏଠି 12ଟାରୁ ମହାଅଷ୍ଟମୀ ଆରମ୍ଭ। ଆଜ୍ଞା, ସେ 1600 ପୂଜାରେ ଆମର 2:30ରେ ପୂଜା ଆରମ୍ଭ ଅଛି। ଏଠି ଚଣ୍ଡୀପାଠ ହେବ ଆଜ୍ଞା 3:30ରେ ହେବ। ହଁ, ବୁଝିଲେ, ଏଠାରେ ବଡ଼ଶଙ୍ଖ ଶଙ୍ଖେଶ୍ୱରୀ, ମୁଁ ଏହାର ମଧ୍ୟ ଗୋପୀନାଥ ତ୍ରିପାଠୀ କର୍ତ୍ତା ଅଛି। ହଁ, ତେଣୁ ପୂଜାରେ ଏଠି ଯେଉଁ ପ୍ରକାର ବିମଳା ମାଆଙ୍କର ପୂଜା ହୁଏ ସେହି ପ୍ରକାର ଏଠାରେ ପୂଜା ଆମର ଦଶହରା ଦିନ ବିସର୍ଜନ କରାଯାଏ। ମାନେ କାକୁଡ଼ି ଖାଇଙ୍କର ଦଶହରାରେ ବିସର୍ଜନ, ବିମଳାଙ୍କର ଆମର ସେହି ହିସାବରେ ଦଶହରାରେ ବିସର୍ଜନ କରାଯାଏ। କିଭଳି ଭାବରେ ଏଠାରେ ଆଜ୍ଞା ଯେଉଁ କହୁଛନ୍ତି ପାଣି କଖାରୁ ବଳି ଦିଆଯାଏ, କାରଣ ବିମଳାଙ୍କର ଯେଉଁଭଳି ଭାବେ ପୂଜାର୍ଚ୍ଚନା କରାଯାଏ ଠିକ୍ ସେହିଭଳି ଭାବରେ ଅନୁରୂପ ଭାବରେ ଏଠାରେ ମଧ୍ୟ କରାଯାଏ, ତ କିଭଳି ଭାବରେ ଏଠାରେ ବଳି ଦିଆଯିବାର ପରମ୍ପରା ରହିଛି? ଆମର ହେଉଛି ମା ଶଙ୍ଖେଶ୍ୱରୀଙ୍କର ଆଜି ହେଉଛି ଅଷ୍ଟମୀ ଦିବସ। ଦ୍ୱିତୀୟତଃ ମାଆଙ୍କର ଇଏ ମହାଳତୀ ମଙ୍ଗଳାର୍ପଣ ସରିଯାଇଛି, ମାଆଙ୍କର ପୂଜା ଚାଲିଛି। ବର୍ତ୍ତମାନ ଅଷ୍ଟମୀ ପୂଜା ଆରମ୍ଭ ହେବ 12ଟା ପରେ। 12ଟା ପରେ ପୂଜା ହେବ, 12ଟା ରାତି 12ଟା ପରେ ମାଆଙ୍କର କାକୁଡ଼ି ବଳି ଦିଆଯାଏ। ନିହାତି ବିଷ୍ଣୁ, ମୁଁ ଆଉ ଗୋଟେ ତାଜା ଦୃଶ୍ୟ ଦେଖାଇବାକୁ ଚାହୁଁଛି ମାଆଙ୍କର ମୃଣ୍ମୟ ମୂର୍ତ୍ତି ଯେଉଁ ରହିଛି। ଦେଖନ୍ତୁ, କୋଭିଡ କଟକଣା ମୁତାବକ ଯେଉଁଭଳି ଭାବରେ ସରକାରଙ୍କର ନିର୍ଦ୍ଦେଶ ଥିଲା 4 ଫୁଟ ଭିତରେ ମୂର୍ତ୍ତି ରହିବ, ଠିକ୍ ସେହିଭଳି ଭାବରେ କୋଭିଡ ଗାଇଡ଼ଲାଇନ୍ ମାନିକିରି, ସରକାରଙ୍କର ନିୟମକୁ ମାନିକିରି, ଜିଲ୍ଲା ପ୍ରଶାସନର ନିୟମକୁ ମାନିକି 4 ଫୁଟର ମୂର୍ତ୍ତି ମଧ୍ୟ କରାଯାଇଛି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମାଆଙ୍କୁ ସୁସଜ୍ଜିତ କରାଯାଇଛି। ଯେହେତୁ ଏହି ଶଙ୍ଖେଶ୍ୱରୀ ପୀଠ ଶଙ୍ଖ କ୍ଷେତ୍ରର ସୁରକ୍ଷା ପାଇଁ ମାଆ ଏଠି ଅବସ୍ଥାପନ କରିଛନ୍ତି, ଆମେ ଆଲୋଚନା କରିବା। ଆମ ସହିତ ପୂଜା ମଣ୍ଡପର ଆୟୋଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସବୁଠାରୁ ବଡ଼ କଥା ହେଉଛି 4 ଫୁଟର ମୂର୍ତ୍ତି ନିର୍ମାଣ ହେଲା, କାରଣ କୋଭିଡ ଗାଇଡ଼ଲାଇନ୍ ରହିଥିଲା। କିଭଳି ଭାବରେ ଭକ୍ତମାନେ ଏଠିକି ଆସୁଛନ୍ତି, କ'ଣ ସବୁ ଭକ୍ତଙ୍କ ପାଇଁ କୋଭିଡ ଗାଇଡ଼ଲାଇନ୍ ଏଠି କରାଯାଇଛି? ଏଠି ସରକାରଙ୍କ ନିୟମ ଅନୁସାରେ ବିନା ଭକ୍ତରେ ମଧ୍ୟ ପୂଜା ଆୟୋଜନ କରାଯାଇଛି। କୌଣସି ଭକ୍ତ ଚାହିଁଲେ ଆମେ ଦୂରରୁ ତାଙ୍କୁ ଦର୍ଶନ କରିବା ବ୍ୟବସ୍ଥା କରାଯାଇଛି। ଆଉ ଗତକାଲି ମାଆଙ୍କର ସପ୍ତମୀ ଥିଲା, ଆଜି ମାଆଙ୍କର ଅଷ୍ଟମୀ। ଆମର ବହୁତ ଏଥର କିଛି ଆଡ଼ମ୍ବର ହୋଇନାହିଁ, କିନ୍ତୁ ପୂର୍ବ ବର୍ଷ ଆମେ ପାଖାପାଖି 7-8 ହଜାର ଲୋକଙ୍କ ଘରେ ଭୋଗ ବଣ୍ଟା କରାଯାଏ, କିନ୍ତୁ ଏ ବର୍ଷ କୌଣସି ଆୟୋଜନ କରାଯାଇ ନାହିଁ। କୋଭିଡ ଗାଇଡ଼ ଅନୁସାରେ ଯେଉଁଗୁଡ଼ିକ ଯାହା ସରକାରଙ୍କ ନିୟମ ତାହାକୁ ମାନିକରି ଆମେ ପୂଜା କରୁଛୁ। ଭକ୍ତମାନେ ଆସୁଛନ୍ତି, ବାହାରୁ ମଧ୍ୟ ଦୀପ ଜାଳୁଛନ୍ତି, କେମିତି ଦେଖୁଛନ୍ତି ଭକ୍ତମାନଙ୍କୁ ଆପଣ କ'ଣ କିଭଳି ଭାବରେ କହୁଛନ୍ତି ସଚେତନ ରହିବେ, କାରଣ ଅନେକ ସମ୍ଭାବନା ରହିଛି ଏଠାରେ ଭିଡ଼ ହେବାର, କିନ୍ତୁ ଆମେ ଯାହା ଦେଖୁଛୁ ବାସ୍ତବ ଚିତ୍ର, ଭକ୍ତମାନେ ଆସୁଛନ୍ତି ପାର୍ଟ କରି ପର୍ଯ୍ୟାୟରେ ମାଆଙ୍କର ଦର୍ଶନ କରି ଯାଉଛନ୍ତି। ନିଶ୍ଚିତ ଆମେ ତାଙ୍କ ବ୍ୟବସ୍ଥା କରୁଛୁ, ଦୁଇ ଜଣଙ୍କୁ ଆମେ ଛାଡ଼ୁଛୁ। ସବୁ ଭକ୍ତଙ୍କୁ କହୁଛୁ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ସନ୍ଧ୍ୟାରେ ମଧ୍ୟ ଏଠା ବାହାରେ ଗୋଟେ LED ଲାଗି ମାଆଙ୍କ ଦର୍ଶନ ବ୍ୟବସ୍ଥା କରାଯାଇଛି। ନିହାତି ଭାବରେ ବିସ୍ମି, ଯାହା ଦେଖୁଥିଲେ ଆମେ ଅଛୁ ବର୍ତ୍ତମାନ ଦୁର୍ଗାପୂଜା ବଡ଼ଶଙ୍ଖ ଦୁର୍ଗାପୂଜା କମିଟିରେ ଅଛୁ ଏବଂ ଏଠାରେ ମାଆଙ୍କର ମହାଷ୍ଟମୀ ନୀତି ପାଳନ କରାଯାଉଛି ଶଙ୍ଖେଶ୍ୱରୀ ମାଆଙ୍କର, କାରଣ ଆପଣ ଜାଣିଛନ୍ତି ଶ୍ରୀମନ୍ଦିରରେ ଯେଉଁ ଅଧିଷ୍ଠିତ ମାଆ ବିମଳାଙ୍କର ଯେଉଁଭଳି ଭାବରେ ନୀତିକାନ୍ତି କରାଯାଏ ଠିକ୍ ସେହିଭଳି ଶଙ୍ଖ କ୍ଷେତ୍ରର ସୁରକ୍ଷା ପାଇଁ ଏଠି ମାଆ ଅବସ୍ଥାନ କରିଛନ୍ତି, ତାଙ୍କର ମଧ୍ୟ ଠିକ୍ ସେହିଭଳି ଭାବରେ ନୀତିକାନ୍ତି କରାଯାଉଛି। କିନ୍ତୁ ଆମେ କହିପାରିବା ବିସ୍ମି, ସମସ୍ତଙ୍କର ମନରେ ସେ ଗୋଟିଏ ଡାକୁଛନ୍ତି, ମାଆଙ୍କୁ ସ୍ମରଣ କରୁଛନ୍ତି କିଭଳି ଭାବରେ କୋଭିଡ କଟକଣା, କିଭଳି ଭାବରେ କୋଭିଡ ଯେଉଁ ମହାମାରୀ ନେଇକି ଆସିଛି ତାହା କିଭଳି ଭାବରେ ସମଗ୍ର ବିଶ୍ୱରୁ ଚାଲିଯାଉ ଏବଂ ସମଗ୍ର ବିଶ୍ୱ ପୁନର୍ବାର ଯେମିତି ତା'ର ସ୍ଥିତାବସ୍ଥାକୁ ଫେରିଆସୁ। ତେବେ ମୋଟାମୋଟି ଭାବରେ କହିବା, ଆମେ ବଡ଼ଶଙ୍ଖ ପୂଜା କମିଟିରେ ଅଛୁ ଏବଂ ଏଠାରେ ମା ଶଙ୍ଖେଶ୍ୱରୀ ଅବସ୍ଥାନ କରିଛନ୍ତି ଏବଂ ମହାଷ୍ଟମୀ ନୀତି ଏଠି ଆଡ଼ମ୍ବର ସହ ନହେଲେ ମଧ୍ୟ ନିରାଡ଼ମ୍ବର ଭାବରେ ପାଳନ କରାଯାଉଛି। ବିସ୍ମୟ ଆଲୋକ, ସବୁଠାରୁ ବଡ଼ କଥା ହେଉଛି ଚଳିତ ଥର ସେଇ ଯେଉଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁନି। ଠିକ୍ ଅଛି, କରୋନା ମହାମାରୀ ଚାଲିଛି, ତାହାକୁ ଦୃଷ୍ଟିରେ ରଖି ସରକାର ମଧ୍ୟ ଗାଇଡ଼ଲାଇନ୍ ଜାରି କରିଛନ୍ତି, କିନ୍ତୁ କେଉଁଠି ନା କେଉଁଠି କହିପାରିବା କି ଲୋକଙ୍କ ମନରେ କେଉଁଠି ନା କେଉଁଠି ଏବଂ ଭକ୍ତଙ୍କ ମନରେ ସାମାନ୍ୟ ଦୁଃଖ ମଧ୍ୟ ଆସୁଛି।
ନିଶ୍ଚିତ ଭାବରେ ବିସ୍ମି, ଆପଣ ଯେଉଁ କଥା କହୁଛନ୍ତି ଫିକା ତ ନିଶ୍ଚିତ ଭାବରେ ପଡ଼ିଯାଇଛି ଚଳିତ ବର୍ଷ ଶାରଦୀୟ ଦୁର୍ଗା ପୂଜା। ଭକ୍ତ ଅଛନ୍ତି କିନ୍ତୁ ଭକ୍ତଙ୍କ ମନରେ ସେ ଉତ୍ସା ମାଆଙ୍କ ପ୍ରତି ସମର୍ପଣ ମନୋଭାବ ରହିଛି କିନ୍ତୁ ସେତେଟା ଭିଡ଼ ଲାଗେ ନାହିଁ। ଆପଣ ଜାଣିଛନ୍ତି ଯେତେବେଳେ ଶାରଦୀୟ ଦୁର୍ଗା ପୂଜା ହୁଏ ସେତେବେଳେ ଅନେକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ପର୍ଯ୍ୟଟକମାନଙ୍କର ଭିଡ଼ ଜମେ। ସେ ବିଭିନ୍ନ ପୂଜା ମଣ୍ଡପ ହେଉ କିମ୍ବା ବିଭିନ୍ନ ଶକ୍ତିପୀଠ ହେଉ ମାଆଙ୍କର ଦର୍ଶନ କରିକି ସମସ୍ତେ କୃତାର୍ଥ ହୁଅନ୍ତି। କିନ୍ତୁ ଯେଉଁଭଳି ଭାବରେ କରୋନା ମହାମାରୀର ସମୟ ଚାଲିଛି, ଯାହା ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ଯାହା ଜିଲ୍ଲା ପ୍ରଶାସନ କଟକଣା ରହିଛି, ସମସ୍ତ ଭକ୍ତ କୌଣସି ପ୍ରକାର ଗହଳି କରିପାରିବେ ନାହିଁ। ପର୍ଯ୍ୟାୟ ପର୍ଯ୍ୟାୟ କ୍ରମେ ଭକ୍ତମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରିଯାଉଛନ୍ତି, କିନ୍ତୁ ମନରେ ଅହେତୁକ ଦୁଃଖ ରହିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବିସ୍ମୟ ଆପଣ ଜାଣିଛନ୍ତି କରୋନା ମହାମାରୀ ଯେଉଁଭଳି ଭାବରେ କାୟା ବିସ୍ତାର ଦିନକୁ ଦିନ କରୁଛି, ଏହି କଟକଣା ଲଗାଯାଇଛି ସମସ୍ତଙ୍କ ଭଲ ପାଇଁ କଟକଣା ଲଗାଯାଇଛି। କିନ୍ତୁ ଆମେ ମୋଟାମୋଟି ଭାବରେ କହିବା ଭକ୍ତମାନଙ୍କ ମନରେ ଆନନ୍ଦ ଅଛି ମାଆଙ୍କୁ ଦେଖିବାକୁ, କିନ୍ତୁ ସେଭଳି ଭାବରେ ଯେଉଁ ଚଳିତ ଗତ ବର୍ଷ କିମ୍ବା ପୂର୍ବ ବର୍ଷ ଯେଉଁଭଳି ଭାବରେ ଲଗାତାର ଆମେ ଆପଣଙ୍କୁ ଦେଖେଇ ଆସୁଛୁ, ଯେଉଁଭଳି ଭାବରେ ଭକ୍ତଙ୍କ ମନରେ ଗୋଟେ ଇଚ୍ଛା ଥାଏ ମାଆଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳେ, ସେହି ବିଶ୍ୱାସ ରହିଛି। କିନ୍ତୁ ଆମେ କହିପାରିବା ଭକ୍ତଙ୍କ ମନ ଟିକିଏ କିନ୍ତୁ ଦୁଃଖ ରହୁଛି, ଯେହେତୁ ସମସ୍ତ ଭକ୍ତଙ୍କୁ ଛଡ଼ାଯିବ ନାହିଁ, ପର୍ଯ୍ୟାୟ ପର୍ଯ୍ୟାୟ ଭକ୍ତଙ୍କୁ ଛଡ଼ାଯିବ। ନିଶ୍ଚିତ ଭାବରେ ଭକ୍ତଙ୍କ ମନରେ ତ ନିହାତି ଭାବରେ ଦୁଃଖ ରହିବ। ଏବଂ କହିପାରିବା ପାର୍ବଣର ଋତୁକୁ ସିଧାସଳଖ କରୋନା ମହାମାରୀ ଫିକା ପକାଇ ଦେଇଛି କହିଲେ ମଧ୍ୟ ବିସ୍ମି ଅତ୍ୟୁକ୍ତି ହେବନି। କିନ୍ତୁ ଯାହା ହେଉନା କାହିଁକି ଆମେ କହିପାରିବା ପର୍ଯ୍ୟାୟ ପର୍ଯ୍ୟାୟ କ୍ରମେ ଯେଉଁ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ମାଆଙ୍କୁ ଏଠାରେ ଦର୍ଶନ କରୁଛନ୍ତି, ମାଆଙ୍କୁ ମୁଣ୍ଡିଆ ମାରୁଛନ୍ତି ଏବଂ ମନରେ ସେ ଗୋଟିଏ ଜିନିଷ ରଖୁଛନ୍ତି, ମାଆଙ୍କୁ ସ୍ମରଣ କରୁଛନ୍ତି, ମାଆଙ୍କୁ ଗୁହାରି କରୁଛନ୍ତି। କେତେବେଳେ କରୋନା ମହାମାରୀ ସମଗ୍ର ବିଶ୍ୱରୁ ଚାଲିଯିବ, ପୁନର୍ବାର ବିଶ୍ୱ କିଭଳି ଭାବରେ ତା ସ୍ଥିତାବସ୍ଥାକୁ ବଜାୟ ରଖିବ, ନିଶ୍ଚିତ ଭାବରେ କହିପାରିବା ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ ଆଡ଼ମ୍ବର ସହ ନହେଲେ ମଧ୍ୟ ନିରାଡ଼ମ୍ବର ଭାବରେ ଚଳିତ ବର୍ଷ ଶାରଦୀୟ ଦୁର୍ଗା ପୂଜା ସବୁଆଡ଼େ ପାଳନ ହେଉଛି। ଶୀତ ଋତୁ ଆସୁଥିବା ଆଗକୁ ଆହୁରି କଡ଼ାକଡ଼ି ହେବ କୋଭିଡ୍ କଟକଣା, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୋଭିଡ୍ କଟକଣା ସଠିକ୍ ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋହଳ ନ ହୋଇ କୋଭିଡ୍ କଟକଣା କଡ଼ାକଡ଼ି କରିବାକୁ ଜିଲ୍ଲାପାଳମାନଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଛି ଚିଠି। ଗତ 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାର୍ବଣ ଋତୁକୁ ନେଇ ସତର୍କ କରିଥିଲେ, ସେପରି ମୁଖ୍ୟମନ୍ତ୍ରୀ ମଧ୍ୟ ପାର୍ବଣ ଏବଂ ଶୀତ ଆସୁଥିବାରୁ ରାଜ୍ୟବାସୀଙ୍କୁ ସତର୍କ କରିଥିଲେ। ୟୁରୋପରେ ସଂକ୍ରମଣ ଫେରୁଥିବାରୁ ପୁଣି ସତର୍କ ରହିବାକୁ କହିଥିଲେ। ସମସ୍ତେ ସତର୍କ ରହିବା ସହ ମୁହଁରେ ମାସ୍କ ଏବଂ ସାମାଜିକ ଦୂରତ୍ୱ ପାଳନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।